ଅଙ୍କୁଶ ଲଗାଇବା ପାଇଁ ମହୁମାଛିର ସାହାଯ୍ୟ। ଆଜି ହେଉଛି ଧନତେରସ। ଭଗବାନ କୁବେର ଏବଂ ଧନେଶ୍ୱରୀଙ୍କ ଏହି ଦିନରେ ପୂଜା କରାଯାଏ। ଏଥିସହ ସନ୍ଧ୍ୟାରେ ଯମରାଜଙ୍କ ନାଁରେ ଦୀପ ପ୍ରଜ୍ୱଳିତ ହୁଏ। କିନ୍ତୁ ଆପଣ ଜାଣନ୍ତି କି ଯମ ନାଁରେ ଦୀପ ଜାଳିବାର କାରଣ କ'ଣ? ଆସନ୍ତୁ ଜାଣିବା ଧନତେରସରେ ଯମ ନାଁରେ କାହିଁକି ଦୀପ ଜଳାଯାଏ। ଧନତେରସ ଦିନ ସୂର୍ଯ୍ୟୋଦୟ ପରେ ସନ୍ଧ୍ୟାରେ ଭଗବାନ ଯମରାଜଙ୍କ ପାଇଁ ଏକ ପ୍ରଦୀପ ପ୍ରଜ୍ୱଳିତ ହୁଏ। ବିଶ୍ୱାସ କରାଯାଏ ଯେ ଦୀପଦାନ କରି ଭଗବାନ ଯମଦେବ ଖୁସି ହୋଇ ପରିବାର ସଦସ୍ୟଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତି। ଧନତେରସ ସନ୍ଧ୍ୟାରେ ଘର ବାହାରେ 13ଟି ଦୀପ ଜାଳନ୍ତୁ ଏବଂ ସେମାନଙ୍କୁ ମୁଖ୍ୟ ପ୍ରବେଶ ପଥରେ ରଖନ୍ତୁ। ଚାରୋଟି ମାଟିକୁ ଏକ ପୁରୁଣା ମାଟି ଦୀପରେ ରଖନ୍ତୁ ଏବଂ ଏହାକୁ ସୋରିଷ ତେଲରେ ଆଲୋକିତ କରନ୍ତୁ। ବର୍ତ୍ତମାନ ଏ ଦୀପକୁ ଘର ଆଡ଼କୁ ଦକ୍ଷିଣ ଆଡ଼କୁ କରି ଜଳାନ୍ତୁ। କିମ୍ବଦନ୍ତୀ ଅନୁଯାୟୀ, ଏକ ରାଜ୍ୟରେ ହେମ ନାମକ ଜଣେ ରାଜା ଥିଲେ। ଭଗବାନଙ୍କ କୃପାରୁ ସେ ଏକ ପୁତ୍ର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ପୁଅର ରାଶିଫଳରେ ଲେଖାଯାଇଥିଲା ଯେ ବିବାହର 4 ଦିନ ପରେ ରାଜକୁମାର ମରିବେ। ଏପରି ପରିସ୍ଥିତିରେ ରାଜା ତାଙ୍କୁ ଏପରି ଏକ ସ୍ଥାନକୁ ପଠାଇଲେ ଯେଉଁଠାରେ କୌଣସି ଝିଅର ଛାୟା ତାଙ୍କ ଉପରେ ପଡ଼ିପାରିବନି। କିନ୍ତୁ ସେଠାରେ ସେ ଜଣେ ରାଜକୁମାରୀକୁ ବିବାହ କରିଥିଲେ। ରୀତିନୀତି ଅନୁଯାୟୀ ବିବାହର ଚତୁର୍ଥ ଦିନରେ ଯମରାଜଙ୍କ ଦୂତମାନେ ରାଜକୁମାରଙ୍କ ନିକଟକୁ ଆସିଥିଲେ। ରାଜକୁମାରଙ୍କ ପତ୍ନୀ ଶୋକ ଆରମ୍ଭ କଲେ ଏବଂ ଅଯଥା ମୃତ୍ୟୁକୁ ଏଡ଼ାଇବା ପାଇଁ ସମାଧାନ ପାଇଁ ଦୂତମାନଙ୍କୁ କହିଥିଲେ। ଦୂତମାନେ ଏସବୁ କଥା ଯମରାଜଙ୍କୁ କହିଥିଲେ। କହିଥିଲେ ଯେ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଧନତେରସ ଦିନ ଦୀପ ଜାଳୁଥିବା ବ୍ୟକ୍ତି, ଅର୍ଥାତ୍ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଅକାଳ ମୃତ୍ୟୁର ରକ୍ଷା କରାଯାଇପାରିବ। ଏ କାରଣରୁ ପ୍ରତିବର୍ଷ ଯମ ନାଁରେ ଦୀପ ଜାଳିବାର ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।